ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସ ଆମେ ଆଜି ଏକ ବାକ୍ୟ ଆଲୋଚନା କରିବା। ଈଶ୍ୱରଙ୍କର ସେବା ମିଶନ ତାହା ମାନେ କଣ? ପୁଣି ସେବା ପ୍ରଥମରେ କିଏ ଆରମ୍ଭ କରିଥିଲେ, ପୁଣି କେଉଁଠାରୁ ଆରମ୍ଭ ହେଲା? ତ ଆସୁ ଆମେ ତାହାକୁ ଅଳ୍ପ ସମୟ ଆଲୋଚନା କରିବା। ପ୍ରିୟମାନେ, ଆମେ ଦେଖୁ ସେବା ମାନେ କଣ? ଆଜି ତ ଅନେକ ସେବା ଅନେକ ପ୍ରକାର ଭାବରେ କରାଯାଉଅଛି, କିନ୍ତୁ ଈଶ୍ୱରଙ୍କର ସେବା ଆମେ ଜାଣୁ, ଆମେ ବୁଝୁ। ସେବା ମାନେ ହେଉଛି ଯାହାକି ପତିତ ମାନବ ଜାତିର ଉଦ୍ଧାର, ପୁଣି ଈଶ୍ୱରଙ୍କର ସମ୍ପର୍କ ପୁନଃସ୍ଥାପନ କରିବା, ତାହା ହିଁ ସେବା ଅଟେ। ତ ଆସ ଆମେ ଦେଖୁଛୁ ସେବା କିଏ ଆରମ୍ଭ କରେ। ସେବା ସର୍ବପ୍ରଥମେ ଆମେ ଦେଖିବାକୁ ପାଉଛୁ ଯେ ସର୍ବପ୍ରଥମେ ପରମେଶ୍ୱର ସେବା ଆରମ୍ଭ କରିଛନ୍ତି। ଆଦି ପୁସ୍ତକ ତାର 9 ପଦରେ ଦେଖୁଛୁ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? 10 ପଦରେ ଲେଖାଯାଏ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରୋଗ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଛି। ତ ଦେଖୁଛୁ ମୋର ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆଦମ ଆଉ ହବା ଆଜ୍ଞା ଲଙ୍ଘନ କରି ପାପ କଲେ, ପାପ କରିବା ସକାଶୁ ଏମାନେ ନିଜର ଉଲଙ୍ଗତା ବିଷୟରେ ବୁଝିପାରିଲେ, ଆଉ ତାହା ଜାଣି ସେମାନେ ଲୁଚିଛନ୍ତି। ଏମାନେ ପାପରେ ପତିତ ହେଇଗଲେ। ଦେଖନ୍ତୁ, ପରମେଶ୍ୱର ପୁଣି ସେଠାରୁ ଖୋଜିବାକୁ ଆରମ୍ଭ କରିଛନ୍ତି। ପରମେଶ୍ୱର କହିଲେ, ହେ ଆଦମ, ତୁମେ କେଉଁଠାରେ? ପରମେଶ୍ୱର ମନୁଷ୍ୟକୁ ଖୋଜୁ। ଏ ପତିତ ମାନବ ଜାତିର ଉଦ୍ଧାର ନିମନ୍ତେ ଯୋଉ ପ୍ରୟାସ ଜାରି ରହିଛି, ଯୋଉ ଈଶ୍ୱରଙ୍କର ଯୋଜନା ରହିଛି, ତାହା ହିଁ ସେବା ଅଟେ। ତେବେ ସେବା ପୁଣି ପ୍ରଥମରେ ପରମେଶ୍ୱର ଆରମ୍ଭ କରିଥିଲେ। ଦ୍ୱିତୀୟତଃ ଆମେ ଦେଖୁଛୁ ପୁଣି ଏହି ସେବା କାହାଠାରୁ ଆରମ୍ଭ ହେଲା ନା ଆଦମ ହବା ଆଜ୍ଞା ଲଙ୍ଘନ କରି ଯେତେବେଳେ ପାପ କଲେ, ଆଉ ସେମାନଙ୍କୁ ପରମେଶ୍ୱର ଖୋଜୁଛନ୍ତି। ଆଜି ଦେଖୁଛୁ ମୋର ପ୍ରିୟମାନେ, ତ ସେଇଠାରୁ ଆମେ ଦେଖୁଛୁ, ସେଇଠାରୁ ଦେଖିବା, ତେବେ ପୁଣି ଆସୁଛି ଆଉ ବଂଶ ବୃଦ୍ଧି ପାଇଲା ପରେ ଆମେ ଦେଖୁଛୁ ନହଙ୍କ ପାଖରେ। ତ ନହଙ୍କ ପାଖରେ ଜଳ ପ୍ଲାବନ ହେଲା। ତ ଏ ଜଳ ପ୍ଲାବନରେ ପୃଥିବୀର ସମସ୍ତ ମାନବ ଜାତିକୁ ପ୍ରଭୁ ଧ୍ୱଂସ କଲେ, କାରଣ ସେମାନଙ୍କ ଦୁଷ୍ଟତା ବଢିଗଲା। ପୁଣି ପ୍ରଭୁ କହିଲେ ନହ ଜଣେ ଧାର୍ମିକ ଥିଲେ, ଆଉ ନହଙ୍କ ପରିବାରକୁ ବଞ୍ଚେଇବା ପାଇଁ, ପୁଣି ସମଗ୍ର ପୃଥିବୀକୁ ବଞ୍ଚେଇବା ପାଇଁ ପ୍ରଭୁ କହିଲେ, ତୁମେ ଯାଇ କୁହ 40 ଦିବାରାତ୍ର ବର୍ଷା ହେବ, ପୁଣି ପୃଥିବୀ ନଷ୍ଟ ହେବ। ପୁଣି ଯେତେବେଳେ ବର୍ଷା କଥା ଉଠିଲା ମୋର ପ୍ରିୟମାନେ, ଆଉ ଲୋକମାନେ ହସିବାକୁ ଆରମ୍ଭ କଲେ, କାରଣ କେବେ ମଧ୍ୟ ବର୍ଷା ହେଇନଥିଲା। ତେଣୁ ସେମାନେ ହସିଲେ, ଆଉ ନହ ଏଇ ସବୁ ବିଷୟ ସେମାନଙ୍କୁ କହିଲେ, ତଥାପି କେହି ମଧ୍ୟ ଶୁଣିଲେ ନାହିଁ। ତେବେ ମୋର ପ୍ରିୟମାନେ, ଆଜି ଆପଣମାନେ ମୁଁ କଣ ସେମିତି ଅଛୁ କି ଈଶ୍ୱରଙ୍କର ବାକ୍ୟକୁ ଅବହେଳା କରୁଛୁ କି? ତେବେ ଅବହେଳା କରୁଛୁ, ଆମେ ବିଶ୍ୱାସ କରି ପୁନର୍ବାର ଫେରିଯିବା ଆବଶ୍ୟକ ଅଟେ। ବାକ୍ୟକୁ ମାନି ଚଳିବା ଆବଶ୍ୟକ ଅଟେ। ତେବେ ଏହି ସମଗ୍ର ପତିତ ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରଭୁ ଯେ ଏତେ ଯୋଜନା କରୁଅଛନ୍ତି। ତ ଆମେ ଦେଖୁଛୁ ନହଙ୍କ ସମୟରେ ଆଉ ଜଳ ପ୍ଲାବନରେ ସମସ୍ତେ ମରିଗଲେ, କେବଳ ନହଙ୍କ ପରିବାର ପୁଣି ପଶୁ ପକ୍ଷୀ ଜଡ଼ା ହେଇକି ସେମାନେ ବଞ୍ଚିଛନ୍ତି ଆଉ ଡଙ୍ଗାରେ ରହିଲେ। ତେବେ ମୋର ପ୍ରିୟମାନେ,
ପୃଥିବୀର ସମସ୍ତ ଲୋକଙ୍କୁ ଯେତେବେଳେ ଧ୍ୱଂସ କଲେ ଆଉ ନିଜର ହସ୍ତ ନିର୍ମିତ ଏ ମାନବକୁ ମୁଁ ଧ୍ୱଂସ କଲି ବୋଲି ପ୍ରଭୁ ଦୁଃଖିତ ହେଲେ, ବହୁତ ଦୁଃଖିତ ହୋଇ ସେ ଆଉ ଦୁଃଖର ସହିତ ସେ ପ୍ରତିଜ୍ଞା କଲେ ଯେ ଆଉ କେବେ ମଧ୍ୟ ମୁଁ ମନୁଷ୍ୟକୁ ଧ୍ୱଂସ କରିବି ନାହିଁ, ଏ ପୃଥିବୀକୁ ଧ୍ୱଂସ କରିବି ନାହିଁ। ସେଇଠାରୁ ମୋର ପ୍ରିୟମାନେ ଆହୁରି ଯଦି ଦେଖୁ ଆଦି ପୁସ୍ତକ ତାର 11ରେ ବାବିଲଗଡ଼ ନିର୍ମାଣ ବିଷୟରେ, ତ ଏମାନେ ନିଜ ନିଜକୁ ମହାଜ୍ଞାନୀ ଦେଖି ଏମାନେ ନିଜ ନିଜର ଏକତା ମାନେ ଏତେ ବଳିଷ୍ଠ କରିବା ପାଇଁ ଉଦ୍ୟମ କଲେ, ପୁଣି ନିଜେ ନିଜେ ଖ୍ୟାତ ହେବା ନିମନ୍ତେ ନିଜେ ନିଜେ ମହିମା ପାଇବା ନିମନ୍ତେ ଏମାନେ ବଡ ଦୁର୍ଗ ନିର୍ମାଣ କରିବା ପାଇଁ ଚିନ୍ତା କଲେ ଆଉ ସେ ଦୁର୍ଗ ନିର୍ମାଣ କରିବା ପାଇଁ ଯାଉଛନ୍ତି। ବାବିଲଗଡ଼ ଯେତେବେଳେ ନିର୍ମାଣ କରୁଛନ୍ତି ପରମେଶ୍ୱର ଦେଖିଲେ ଯେ ଏମାନେ ଭୟଙ୍କର ରୂପରେ ଅଛନ୍ତି, ଏମାନେ ପରମେଶ୍ୱରଙ୍କର ଆଉ ମାନୁନାହାନ୍ତି, ପରମେଶ୍ୱରଙ୍କର ମହିମାକୁ ସେମାନେ ପ୍ରକାଶ କରୁନାହାନ୍ତି, ନିଜର ମହିମା ପ୍ରକାଶ କରିବାକୁ ସେମାନେ ଅସ୍ତବ୍ୟସ୍ତ ଅଛନ୍ତି। ତେଣୁ ପରମେଶ୍ୱର ଏହି ଜାଗାରେ ମଧ୍ୟ ଏମାନଙ୍କୁ ଛିନ୍ନ ଭିନ୍ନ କରିଦେଲେ, ତ ବିଭିନ୍ନ ଭାଷା ଉତ୍ପନ୍ନ କରାଇଲେ। ମୋର ପ୍ରିୟମାନେ ଦେଖୁଛୁ ତ ମନୁଷ୍ୟ ଆଜି ଦିନରେ ମଧ୍ୟ ନିଜ ନିଜ ବିବେଚନା ନିଜ ନିଜର ବୁଦ୍ଧିରେ ଆଉଜି ପଡି, ତେବେ ନିଜ ବୁଦ୍ଧିରେ ଆଉଜି ନ ପଡି ମୋର ପ୍ରିୟମାନେ ପ୍ରଭୁଙ୍କ ଇଚ୍ଛା ମତେ ଆମେ ଚାଲିବା ଆବଶ୍ୟକ ଅଟେ। ପ୍ରଭୁ ଆମ୍ଭମାନଙ୍କୁ କଣ କହୁଛନ୍ତି, ବାକ୍ୟ ଆମମାନଙ୍କୁ କଣ କହୁଛି, ତାହା ଅନୁସାରେ ଆମେ ବଢିବା ଚାଲିବା ଆବଶ୍ୟକ ଅଟେ। ତ ମୋର ପ୍ରିୟମାନେ ଦେଖୁଛୁ ପୁଣି ଆଉ ସେଇଠାରୁ ଅନେକ ଭବିଷ୍ୟତ ବକ୍ତା ମଧ୍ୟ ଆସିଲେ, ଏହି ଉଦାର ନୀତି ଜାରି ରଖିଥିଲେ। ତ ଅନେକ ଭବିଷ୍ୟତ ବକ୍ତା ମାନେ ମଧ୍ୟ ଆସିଲେ, ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଅନେକ ଭାବବାଣୀ କହିଲେ, ଅନେକ ବାକ୍ୟ ପ୍ରଚାର କଲେ। ତତ୍ସଙ୍ଗେ ସଙ୍ଗେ ଆମେ ଶେଷରେ ଦେଖୁଛୁ ଆଉ ପ୍ରଭୁ ନିଜେ ସେ ଆସି ଅଛନ୍ତି, ମନୁଷ୍ୟ ରୂପ ଧାରଣ କରି ସେ ଜଗତ ମଧ୍ୟକୁ ଆସିଲେ। ତ ନୂତନ ନିୟମରେ ଯଦି ଆମେ ଦେଖୁଛୁ ତେବେ ଯୀଶୁ ସେ ମନୁଷ୍ୟ ରୂପ ଧରି ସେ ଜଗତ ମଧ୍ୟରେ ଏଇ ମାନବ ଜାତି, ଏଇ ପତିତ ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ସେ ଜଗତ ମଧ୍ୟରେ ଆସିଲେ। ଆଉ ଯେତେବେଳେ 400 ବର୍ଷ ଯେତେବେଳେ ଭବିଷ୍ୟତ ମଧ୍ୟ ନଥିଲେ, ଆଉ ଏଇ 400 ବର୍ଷ ଅନ୍ଧକାର କାଳକୁ ଆସିଯାଏ। ତ ଯୋଉ ଅନ୍ଧକାର କାଳ ସମୟରେ ଅନେକ ଲୋକ ଅନେକ ପ୍ରକାର ଯନ୍ତ୍ରଣା କଷ୍ଟ କ୍ଲେଶରେ ରହିଲେ, ପୁଣି ସମସ୍ତେ ସ୍ମରଣ କରିବାକୁ ଆରମ୍ଭ କଲେ ହେ ପ୍ରଭୁ ବୋଲି ଈଶ୍ୱର। ତ ସେଇ ସମୟରେ ପ୍ରଭୁ ଦେଖୁଛନ୍ତି ଏ ଜଗତକୁ ମନୁଷ୍ୟ ଦୁଃଖରେ ଅଛନ୍ତି, କ୍ଲେଶରେ ଅଛନ୍ତି, କଷ୍ଟରେ ଅଛନ୍ତି, ଏମାନଙ୍କୁ ପୁନର୍ବାର ଉଦ୍ଧାର କରିବା। ଆଉ ଯୀଶୁ ଆଉ ସେତେବେଳେ ନିଜର ପୁତ୍ର ଅଦ୍ୱିତୀୟ ପୁତ୍ର ତାଙ୍କୁ ସେ ଧରାପୃଷ୍ଠକୁ ପଠେଇଲେ। ଆଉ ଯୋଉ ଧରାପୃଷ୍ଠକୁ ଯୀଶୁ ଆସିଲେ, ଏହି ଆମେ ଆଗାମୀ ଦିନରେ ତାହା ପାଳନ କରିବୁ। ଖ୍ରୀଷ୍ଟ ଜୟନ୍ତୀ, ଖ୍ରୀଷ୍ଟଙ୍କ ଜନ୍ମଦିନ ଦିବସ। ତ ସେଇ ଦିନରେ ଆମେ ଅନେକ ପ୍ରକାର ଭାବରେ ଆଡ଼ମ୍ବର ସହିତ ପାଳନ କରିଥାଉ, ଅନେକ ଉତ୍ସାହର ସହିତ ପାଳନ କରିଥାଉ ଏହି ଦିନକୁ। ତେବେ ମୋର କହିବାର ମତଲବ ମୋର ପ୍ରିୟ ମାନେ ଦେଖୁଛୁ, ଆମେ ଏଇ ଦିନରେ ଅନେକ ଲୋକଙ୍କର ଅନେକ ପ୍ରକାର ଅଭାବ ମଧ୍ୟ ରହିଥାଏ। ତେବେ ଆଜିର ଦିନରେ ଯଦି ଡ୍ରେସ୍ ନାହିଁ, ଖାଇବା ପାଇଁ ମସ୍ତ ମିଳୁନାହିଁ, ମୋର ପ୍ରିୟ ମାନେ ଅନେକ ପ୍ରକାର ଆଡ଼ମ୍ବର ବିଷୟରେ ଭାଗ ନେଇ ପାରୁନାହୁଁ, ଏଇ ସବୁ ଆବଶ୍ୟକ ନାହିଁ। ମୋର ପ୍ରିୟ ମାନେ ଯୀଶୁ ଗୁହାଳ ଘରେ ଜନ୍ମ ନେଇଥିଲେ, ଯୀଶୁ ଏକ ଗରିବ ପରିବାରରେ ସେ ଜନ୍ମ ନେଇଥିଲେ। ପ୍ରଭୁ ଗରିବ କି ଧନୀ, ଉଚ୍ଚ ନିଚ ଏଇ ସବୁ ସିଏ ଦେଖନ୍ତି ନାହିଁ, ସର୍ବସାଧାରଣ ସମାନ ଅଛନ୍ତି, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। କାରଣ ସେ ଗୋଟିଏ ବିଷୟ ଚାହାନ୍ତି, ପବିତ୍ର ରହିବା ଆବଶ୍ୟକ ଅଟେ। ତାଙ୍କର ବାକ୍ୟକୁ ମାନି, ତାଙ୍କର ବାକ୍ୟକୁ ପାଳନ କରି ତାଙ୍କର ଇଚ୍ଛା ମଧ୍ୟ ରହିବା ସେଇ ଇଚ୍ଛା କଲି। ତେଣୁ ଆମେ ସେ ଇଚ୍ଛାକୁ ସଫଳ କରୁଛୁ କି, ତାହା ହିଁ ବଡ଼ ବିଷୟ। ଆଜି ଆମମାନଙ୍କ ଠାରେ ଅନେକ ପଇସା ଅଛି, ଅନେକ ଗାଡି ଘୋଡା ଓ ବଙ୍ଗଳା କାର ଏସବୁ ଅଛି, ଏସବୁ ବିଷୟ ଦରକାର ନାହିଁ। ମୋର ପ୍ରିୟ ମାନେ ଯୀଶୁଙ୍କ ସହିତ ଆପଣ ମାନେ ତାଙ୍କର ଇଚ୍ଛାକୁ ମାନି ତାଙ୍କ ସହିତ ଅଛନ୍ତି, ପ୍ରଥମ ସ୍ଥାନ ତାଙ୍କ ଦେଇ ଚାଲୁଛନ୍ତି। ତେବେ ଆଜିର
ଦେଖନ୍ତୁ ଆସନ୍ତା ପର୍ବ ଦିନମାନଙ୍କରେ ଆପଣମାନଙ୍କୁ ମୁଁ ଉତ୍ସାହିତ ଦେବାକୁ ଚାହେଁ। ମୋର ନାହିଁ ବୋଲି ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ମୋର ପ୍ରିୟମାନେ ପ୍ରଭୁ ତାହା ଚାହାନ୍ତି ନାହିଁ ଆପଣଙ୍କ ଅଛି କି ନାହିଁ ବୋଲି ସେଇଟା ଦେଖନ୍ତି ନାହିଁ, କିନ୍ତୁ ପବିତ୍ରତାକୁ ଦେଖନ୍ତି। ମରିୟମ ପବିତ୍ର ଥିଲେ, ଯୋସେଫ ପବିତ୍ର ଥିଲେ। ଆଉ ସେ ଗୁହାଳ ଘରେ କାହିଁକି ଜନ୍ମ ହେଲେ ଜାଣିଛନ୍ତି ଆପଣମାନେ? ସେ ଜନ୍ମ ହେଲେ ଏଥିପାଇଁ ଯେ ଆଉ ସେଇ ପରିସ୍ଥିତି ଲୋକମାନଙ୍କୁ ପରଖି ସେ ସେମାନଙ୍କୁ ଖୁସି ଆନନ୍ଦ ଦେବା ନିମନ୍ତେ ସେ ଜନ୍ମ ନେଇଛନ୍ତି। କାରଣ ଉଚ୍ଚ ପରିସ୍ଥିତିର ଲୋକମାନେ ତାଙ୍କୁ ବୁଝିପାରନ୍ତି ନାହିଁ। ତେଣୁ ପରମେଶ୍ୱର ଯୀଶୁ ଆଉ ସେମାନଙ୍କୁ ବୁଝିପାରିବା ନିମନ୍ତେ ଆଉ ସେ ଜନ୍ମ ନେଲେ ସେ ପରିସ୍ଥିତି ମଧ୍ୟରେ। ତେବେ ମୋର ପ୍ରିୟମାନେ, ମୋର ଖ୍ରୀଷ୍ଟୀୟ ଲୋକମାନେ, ଆପଣମାନେ ମୋ ବୁଝିବା ଦରକାର, ପବିତ୍ରତା ହିଁ ନିହାତି ଦରକାର ରହିଛି। ପ୍ରଭୁଙ୍କ ସହିତ ଚାଲିବାଟା ହିଁ ନିହାତି ଦରକାର ରହିଛି। ତେବେ ମୁଁ ଶେଷରେ ଏତିକି କହିବାକୁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ ଦେବାକୁ ଚାହେଁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। କିଛି ନାହିଁ ବୋଲି ପ୍ରଭୁ ଅଛନ୍ତି ଆପଣମାନଙ୍କ ସହିତ। ଆପଣମାନେ ପବିତ୍ରତା ଜୀବନ ଯାପନ କରନ୍ତୁ, ପ୍ରଭୁଙ୍କ ସହିତ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅଛନ୍ତି। ସେ ତାଙ୍କର ରାଜ୍ୟର ଆପଣମାନେ ଅଛନ୍ତି, ସେଇଟା ହିଁ ବଡ ବିଷୟ। ତେବେ ମୋର ପ୍ରିୟମାନେ, ସେବା କଣ ଆମେ ବୁଝିପାରି, ଆଉ ସେବା ଆରମ୍ଭ କୋଉଠି ହେଲା ଆମେ ତା ବିଷୟରେ ଆଲୋଚନା କରୁ। ତେବେ ସେବା ଆଜି ମଧ୍ୟ ଜାରି ରହିଛି এই পতিত মানব জাতির উদ্ধার নিমন্তে। ତେବେ ଆଜି ଯଦି ଆମେ ଯୀଶୁ ପଥ ସତ୍ୟ ହିଁ ଜୀବନ, ଆମେ ଦେଖୁଛୁ ଜହନ ଲିଖିତ ସୁସମାଚାର ତାର 14-6 ମୁଁ ପଥ ସତ୍ୟ ଜୀବନ ବୋଲି ସେ କହିଛି। ତେଣୁ ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ତା ଦେଇ ନ ଗଲେ ଆମେ ସେଇ ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ତେଣୁ ମୋର ପ୍ରିୟମାନେ, ଯେଉଁମାନେ ଆଉ ଯୀଶୁଙ୍କୁ ଜାଣିନାହାନ୍ତି, ତେବେ ମୋର ପ୍ରିୟମାନେ ସମୟ ଅଛି, ଆପଣମାନେ ଆସନ୍ତୁ, ଯୀଶୁଙ୍କୁ ଜାଣନ୍ତୁ, ଯୀଶୁଙ୍କୁ ପରଖନ୍ତୁ, ଯୀଶୁଙ୍କୁ ଅନ୍ୱେଷଣ କରନ୍ତୁ। ନା ଏ ଜଗତ ମଧ୍ୟରେ କିଏ ସତ୍ୟ ବୋଲି ଆପଣମାନେ ଥରେ ଅନ୍ୱେଷଣ ଦେଖନ୍ତୁ, କିଏ ସତ୍ୟ ତା ବିଷୟରେ ଆପଣମାନେ ଜାଣନ୍ତୁ। ତାହା ମୁଁ କହିବା ପାଇଁ ଚାହେଁ। এই ବାକ୍ୟ ଦ୍ୱାରା ଆପଣମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମେନ୍।